ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଆମ ବ୍ୟାଙ୍କର ଉନ୍ମୋଚନ କରାଯାଇଛି, ଉଦ୍ଘାଟନ କରାଯାଇଛି, ଇଏ ବାସ୍ତବରେ ପରଘର ତିଅଣରେ ଅତିଥି ଚର୍ଚ୍ଚା କରିବା ସହିତ ସମାନ ଅଟେ। ନରେନ୍ଦ୍ର ମୋଦିଜୀ ତାଙ୍କର ବିଭିନ୍ନ ଜନହିତକର ଯୋଜନା ଗୁଡ଼ିକ, ସିଏ DBT ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା ତଥା ଅନ୍ୟାନ୍ୟ ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆ ପର୍ଯ୍ୟନ୍ତ ଏସବୁ ଗ୍ରାମାଞ୍ଚଳକୁ କେଉଁଭଳି ଭାବରେ ଏହାର ସେବା ଯୋଗାଇ ଦେଇପାରିବ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି, ପ୍ରାବଧାନ କରୁଛନ୍ତି। ସେଥିପାଇଁ 4000 ବ୍ୟାଙ୍କ ଥିଲା 2014 ସମୟରେ, ଆଜି 6000 ବ୍ୟାଙ୍କରେ ପହଞ୍ଚିଲାଣି। ଏବଂ ଆଜିର ଦିନରେ ପଞ୍ଚାୟତ ଗୁଡ଼ିକରେ ରାଜ୍ୟ ସରକାର ଯେଉଁ ଦାବି କରୁଛନ୍ତି ଯେ ସେମାନେ ନୂଆ ବ୍ୟାଙ୍କ ଖୋଲିଛନ୍ତି, କିନ୍ତୁ ସେଗୁଡ଼ାକ ସବୁ ହେଉଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ଯାହାକି କେନ୍ଦ୍ର ସରକାରଙ୍କର ଅଧୀନ, ଏବଂ ସେଠି ଯେଉଁ ସେବା ଯୋଗାଇ ଦିଆଯିବ CSP ପ୍ଲସ୍ ମାଧ୍ୟମରେ, କଷ୍ଟମର ସର୍ଭିସ ପଏଣ୍ଟ ମାଧ୍ୟମରେ, ଇଏ ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ପ୍ରାବଧାନ, କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା। ତେଣୁକରି ରାଜ୍ୟ ସରକାର ଏ ଯେଉଁ ସୁଆଙ୍ଗ କରୁଛନ୍ତି ପରଘର ତିଅଣରେ ଅତିଥି ଚର୍ଚ୍ଚା କରିବା ପାଇଁ, ନିଶ୍ଚୟ ଭାବରେ ଇଏ ଗୋଟେ ରାଜନୈତିକ ପ୍ରହେଳିକା, ନିର୍ବାଚନକୁ ଆଖି ଆଗରେ ରଖିକି ଯେଉଁଭଳି ଭାବରେ ଏ ଯୋଜନାକୁ କରୁଛନ୍ତି ଇଏ ଠିକ୍ କଥା ନୁହେଁ। ନରେନ୍ଦ୍ର ମୋଦିଙ୍କର ଦ୍ୱାରା ସ୍ଥିରୀକୃତ ଯୋଜନା, ଏ ଯୋଜନାରେ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଫଟୋ ନାହିଁ, ନରେନ୍ଦ୍ର ମୋଦିଙ୍କର ଗୋଟିଏ ବି କୌଣସି ପଦୁଟିଏ ଧାଡ଼ି ବି ନାହିଁ। ତେଣୁ ରାଜ୍ୟ ସରକାର ଏ ଯୋଜନାକୁ ବନ୍ଦ କରନ୍ତୁ, ଏଭଳି ମାନେ ଅନ୍ୟ ଯୋଜନାକୁ ହଡ଼ପ କରିବାର ଯେଉଁ ନୂଆ ଯୋଜନା ଅଛି ତାହାକୁ ବନ୍ଦ କରନ୍ତୁ। ଯଦି ଆପଣଙ୍କର କରିବାର ଥିଲା, ଯଦି ପ୍ରତ୍ୟେକ ବ୍ୟାଙ୍କରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ଖୋଲିବାର ଥିଲା, 2014 ବି ଆଜ୍ଞା ଆପଣ କହିଥିଲେ, 2016 ବି କହିଥିଲେ, 2018 ବି କହିଥିଲେ, ଏପରିକି ଦୁଇ ପାଦ ଆଗକୁ ଯାଇକି 2017 ଷ୍ଟେଟ୍ ବ୍ୟାଙ୍କ ସହିତ ଗୋଟେ ଚୁକ୍ତି ବୁଝାମଣା କରିଥିଲେ ଯେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ବ୍ୟାଙ୍କ ସେବା ଯୋଗାଇ ଦିଆଯିବ, ସେ କଥା ସେତେବେଳେ ହେଲା ନାହିଁ। ଏବେ ଯେତେବେଳେ ସର୍ବଭାରତୀୟ ସ୍ତରରେ ସବୁ ପଞ୍ଚାୟତକୁ ବ୍ୟାଙ୍କ ଦ୍ୱାରା କନେକ୍ଟ କରିବା ପାଇଁ ନରେନ୍ଦ୍ର ମୋଦି ଚେଷ୍ଟା କରୁଛନ୍ତି, ଇଏ ସୁଯୋଗକୁ ଆପଣ ଭରପୁର ଫାଇଦା ଉଠାଉଛନ୍ତି ଏବଂ ଆପଣଙ୍କର ପ୍ରଚାର ପ୍ରସାରରେ କେବଳ ଏହାକୁ ବ୍ୟବହାର କରୁଛନ୍ତି, ଯେଉଁଟାକି ଠିକ୍ କଥା ନୁହେଁ। ଯଦି କରିବାର ଅଛି ଆପଣ ସେତେବେଳେ କରିଥାନ୍ତେ, ଏବଂ ଯିଏ କରୁଛି ଆପଣ 50% ଶ୍ରେୟ ନିଅନ୍ତୁ, କିନ୍ତୁ 50% ଶ୍ରେୟ ଦେବା ପାଇଁ ଆପଣ ବିବେକକୁ ଟିକେ ପଚାରନ୍ତୁ, ତାହା ହିଁ ଠିକ୍ ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।